পুয় হে নিজ মা কু তুমি ভাল করে পারিব কি পুয় তুমি কেমিতিকা পুয় তুমি ନମସ୍କାର ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କ୍ରିଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କ୍ରିଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ତ ଫ୍ରେଣ୍ଡସ୍ ଏକ ଫ୍ରେଶ୍ ଭିଡ଼ିଓ ଆଉ ଆପଣମାନଙ୍କର ଡିମାଣ୍ଡ ଭିଡ଼ିଓ ଯେଉଁ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ ଆଉ ତାଙ୍କର ପ୍ରତିକ୍ରିୟା ଶୁଣିବା ପାଇଁ ଚାହୁଁଥିଲେ ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ତାଙ୍କ ପାଖରେ ଆପଣମାନଙ୍କର ଅତିପ୍ରିୟ ଯାତ୍ରା ଜଗତର ସେଇ ଅଭିନେତ୍ରୀ ଯିଏ ବର୍ତ୍ତମାନ ସମସ୍ତଙ୍କ ଦିଲରେ ରାଜ କରିଛନ୍ତି ସେ ତୁଳସୀ ଗଣନାଟ୍ୟର ହିରୋଇନ୍ ମାମା ଅପାଙ୍କୁ ଅପା ପ୍ରଣାମ ଜୟ ଜଗନ୍ନାଥ ନମସ୍କାର ଜୟ ସାଇରାମ କେମିତି ଅଛ ବହୁତ ଭଲ ଅଛି ଜୟ ସାଇରାମ ସାଇରାମ ଭକ୍ତ ବୋଧେ ତ ସର୍ବପ୍ରଥମେ ସମସ୍ତେ ପୁରା ଏକ୍ସାଇଟେଡ଼ ଦେଖିବା ପାଇଁ ତ ସେମାନଙ୍କୁ କ'ଣ କହିବାକୁ ଚାହିଁବ କ'ଣ କହିବି ସମସ୍ତେ ତ ଯାତ୍ରାକୁ ବହୁତ ଭଲ ପାଆନ୍ତି ସେମିତି ଭଲ ପାଇବା ଦିଅନ୍ତୁ ଆମକୁ ଯେମିତି ତୁଳସୀ ଗଣନାଟ୍ୟ ନୁହଁ ସବୁ ଯାତ୍ରା ଅନୁଷ୍ଠାନ ଯେତିକି ପାର୍ଟି ଆମର ଅଛି ପ୍ରଫେସନାଲ୍ ପାର୍ଟି ବି କ୍ଲାସ୍ ପାର୍ଟି ସମସ୍ତଙ୍କୁ ଯାତ୍ରା ଦର୍ଶକ କେବଳ ଆମେ ନୁହଁ ସମସ୍ତଙ୍କୁ ନେଇକି ଆମେ ଯାତ୍ରା ଦର୍ଶକ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଆପଣଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ ଆମେ ତ ଭିଡ଼ିଓ ଆଗକୁ ବଢ଼ିବା ଢେର ସାରା କଥା ହେବା କିନ୍ତୁ ଯେଉଁ ନାଟକ ଆଜି ଚର୍ଚ୍ଚାରେ ଅଧା ରାତିର ସାଥୀ ଆଉ ସେଇ ନାଟକରେ ଆପଣଙ୍କର ଅଭିନୟ ଏତେ ବାସ୍ତବ ଏତେ ଜୀବନ୍ତ ଆଉ ଏତେ ପରିଶ୍ରମ କରନ୍ତି ଅଡିଏନ୍ସ ମାନେ ଅଲରେଡ଼ି କମେଣ୍ଟ ସେକ୍ସନରେ ଫୁଲ୍ କରିଛନ୍ତି ତ ସେଇ ନାଟକର କେତେ ପରିଶ୍ରମ କରୁଛନ୍ତି ଆଉ ମାନେ କ'ଣ ପ୍ରତିକ୍ରିୟା ରଖିବେ ସେଇ ନାଟକ ପାଇଁ ସ୍ପେଶାଲ କ'ଣ କହିବି ଦର୍ଶକମାନେ ତ ସବୁ ଦେଖୁଛନ୍ତି ତାଙ୍କୁ କ'ଣ କହିବି ସେ ନାଟକ ବିଷୟରେ ଆମେ ବେଶୀ କିଛି କହିବାଟା ଜରୁରୀ ମନେ କରୁନି କାହିଁକିନା ଦର୍ଶକ ଦେଖିସାରିଲା ପରେ ଆଉ ମୋ ପାଟିରୁ ବି କିଛି ଶବ୍ଦ ହିଁ ନାହିଁ କିନ୍ତୁ ସେ ନାଟକଟା ବହୁତ ଭଲ ହେଇଛି ଆଉ ସେ ନାଟକ ମାନେ ଏତେ ଉଚ୍ଚକୋଟୀରେ ହେଇଛି ଆଉ ସେ ଚରିତ୍ର ସମସ୍ତଙ୍କ ଚରିତ୍ର ଉପରେ କାମ ଅଛି ଖାଲି ମୋ ଉପରେ ନୁହଁ ପିୟୁଷ ଭାଇ କାଳି ଅପା ମୁଁ ସୋନାଲି ଜୁଲି ନାନୀ ସମସ୍ତଙ୍କ ଉପରେ କାମ ଅଛି ପୁଷ୍ପା ଅପା ସମସ୍ତଙ୍କ ଉପରେ କାମ ଅଛି କାହା ଗୋଟେ ଛୋଟ ଚରିତ୍ର ବି କାମ ଅଛି ସେ ଚରିତ୍ରଟା ସମସ୍ତଙ୍କୁ ନେଇକି ନାଟକ ନାଟକ ମୁଁ ଏକଲା ଖଟିଦେଲେ ହେବନି ନାଟକ ସମସ୍ତଙ୍କୁ ନେଇକି ନାଟକ ସମସ୍ତେ ସେ ନାଟକରେ ସମସ୍ତେ ମାନେ ନିଜ ଜାନ ଲଗାଇ ଦେଉଛନ୍ତି ଖଟିବା ନିହାତି ନିହାତି ତାପରେ ସବୁଠୁ ଭଲ ଲାଗୁଛି ଦର୍ଶକଙ୍କୁ ଏତେ ମାନେ ଭଲ ପାଇବା ଏତେ ଖୁସି ଲାଗୁଛି ମାନେ ତାଙ୍କ ଭଲ ପାଇବା ପାଖରେ ଆମର ଯେତେ ଦେହ ଖରାପ ହେଇଥାଉ କି ଯାହା ବି ହେଇଥାଉ ଆମକୁ ବହୁତ ଖୁସି ଲାଗୁଛି ନାହିଁ ଦର୍ଶକ ଆଜି ହେଇଛନ୍ତି ମାନେ ଆମେ ପୁରା ଜାନ ଲଗାଇଦେବୁ ଖଟିବା ପାଇଁ ସେଥିପାଇଁ ବହୁତ ଖୁସି ଅତୀତରେ ଅନେକ ରାତି ରାତି ପରେ ରାତି ଏମିତିକି ଡବଲ ଶୋ ମଧ୍ୟ ଏଇ ଯାତ୍ରା ପରିବେଷଣ କରିଛନ୍ତି ଖଣ୍ଡଗିରି ତ ଆମର ଏଇ ନାଟକ ଲଗାତାର ହେଲା ହେଉଛି 4 ଦିନ ଆମର ଥିଲା ଏଇ ନାଟକ 6 ଦିନ ହେଲା ମାନେ ବହୁତ କଷ୍ଟ ହେଇଥିଲା ସେ ନାଟକ ତଥାପି ମାନେ ଦର୍ଶକମାନଙ୍କୁ ଦେଖିଲା ପରେ ଆମର କଷ୍ଟଟା ବି କଷ୍ଟରେ ରହେନି ସେଇଟା ଆହୁରି ଇଣ୍ଟରେଷ୍ଟ ହୁଏ ଯେ ନାହିଁ ଆହୁରି ଖଟିବା ପାଇଁ ଇଚ୍ଛା ହୁଏ ପ୍ରତ ଯାତ୍ରା କରୁ କରୁ ମରିଗଲେ ବି ଆମକୁ ଦୁଃଖ ଲାଗେନି କିନ୍ତୁ ଦର୍ଶକମାନେ ହେଉଛନ୍ତି ଆମ ଭଗବାନ ଗୋଟେ ସୁନ୍ଦର ସୋସିଆଲ ମେସେଜ ତ ଆମେ ଟିକେ ଫେରିବା ଅତୀତକୁ ଯେତେବେଳେ ଯାତ୍ରାକୁ ଅପା ତୁମେ ପ୍ରଥମେ ଏଣ୍ଟ୍ରି କଲ କାହା ମାଧ୍ୟମରେ ଏଣ୍ଟ୍ରି କଲ ଆଉ କେମିତି କ'ଣ ଇଚ୍ଛା ହେଲା ଯେ ମୁଁ ଜଣେ ଅଭିନେତ୍ରୀ ହେବି ନାହିଁ କାହା ମାଧ୍ୟମରେ କହିଲେ ଭୁଲ ହେବ ଆମ ଗାଁରେ ଯାତ୍ରା ପାର୍ଟି ପଡ଼ିଥିଲା ସେତେବେଳେ କ'ଣ ତୁମ ଗାଁ ନାଁ ଆମ ଗାଁ ନାଁ ହେଉଛି ସମସ୍ତେ ତ ଜାଣିନାହାନ୍ତି ଆମ ଗାଁ ନାଁ ହେଉଛି ଭଦ୍ରକ ବାସୁଦେବପୁର ବ୍ରାହ୍ମଣ ଗାଁ ଆଉ ହଁ ଆମର ହେଉଛି କାବେରୀ ଅପା ରୀନା ଅପା ମୁଁ ଆଉ କିଏ ଅଛନ୍ତି ପ୍ରାୟ ରୁନୁ ଅପା ହଁ ରୁନୁ ଅପା ଅଛନ୍ତି କୋଣାର୍କରେ ସେ ଅଛନ୍ତି 4 ଜଣ ଆମେ ଆସିଛୁ ସେ ଗାଁରେ ଆମର ଯାତ୍ରା ପାର୍ଟି ପଡ଼ିଥିଲା ସେଇଠୁ ହିଁ ସେଟା ସତ୍ୟମ ଗଣନାଟ୍ୟ ଯାତ୍ରା ଜଗତର ପ୍ରଥମ ନାଟ୍ୟ ଅନୁଷ୍ଠାନ କ'ଣ ଥିଲା ମୋର ଇଷ୍ଟର୍ଣ୍ଣ ରେଡ୍ ଇଷ୍ଟର୍ଣ୍ଣ ରେଡ୍ ପରେ କେଉଁ କେଉଁ ଭାୟା ଦେଇକି ଆସିଲେ ଇଷ୍ଟର୍ଣ୍ଣ ରେଡ୍ ପରେ ହେଉଛି ଶିବାନୀ ତାପରେ ହେଉଛି ତିନାଥ ବିଶ୍ୱ ଦରବାର ଇନ୍ଦ୍ରଭୁବନ ତାପରେ ଇନ୍ଦ୍ରଭୁବନ ପରେ ମାୟାନଗରୀ ଯାଇଥିଲି ଗୋଟେ ବର୍ଷ ତାପରେ ତ ଏଠି ଏତେ ସବୁ ନାଟକରେ ତୁମେ ଅଭିନୟ କଲଣି ଜୀବନର ସଫଳ ନାଟକ କ'ଣ ବୋଲି ଅନୁଭବ କରିଛ ମୋର ସଫଳ ନାଟକ ଯଦି ଲୋକମାନେ ମୋତେ ଜାଣିଛନ୍ତି ମୁଁ ଲୋକ ନଜରକୁ ଆସିଛି ବିଶ୍ୱ ଦରବାର ନାଟକ ଗୋଟେ ଥିଲା ରାଜଧାନୀ ଗୋରି ନୁହେଁ କାହାରି ଶିବାନୀ ବି ଭଲ ନାଟକ ଥିଲା କିନ୍ତୁ ବେଶୀ ଲୋକ ଜାଣି ଶିବାନୀରେ ମୁଁ ନୂଆ ନୂଆ ପାର୍ଟ କରୁଥିଲି ଇଷ୍ଟର୍ଣ୍ଣ ରେଡ଼୍ର ମୋର ଷ୍ଟାର୍ଟିଂ ହେଲା ଶିବାନୀର ନୂଆ ନୂଆ ପାର୍ଟ କରୁଥିଲି ନାଟକ ବିଷୟରେ କିଛି ଜାଣିନଥିଲି
ମାନେ ଏସବୁ ତ ସାଇଡ଼୍ ପାର୍ଟ କରୁଥିଲି। ଦରବାରରେ ମୋତେ ଦେଲା ହେଉଛି ମେଜର ପାର୍ଟ ଗୋଟେ, ରାଜଧାନୀ ଗୋରି ନୁହେଁ କାହାରି। ସେ ନାଟକ ଦର୍ଶକମାନେ ସୁଟିଂ ନାଟକ ହେଇଗଲାଣି, ଦର୍ଶକମାନେ ଅଲରେଡ଼ି ଦେଖିସାରିଥିବେ। ଆଉ ସେ ନାଟକରେ ମୋତେ ବହୁତ ସଫଳତା ଦେଇଛି। ଆଉ ଦରବାର ପାଇଁ ମୁଁ ଲୋକ ପରିଚୟ ପାଇଛି। ଆଉ ତୁଳସୀ ଗଣନାଟ୍ୟରେ ମୁଁ ଯଦି ଆଜି ଏଇ ଜାଗାରେ ଆସି ପହଞ୍ଚିଛି, ଦର୍ଶକମାନଙ୍କ ପାଖରେ ଆସି ପହଞ୍ଚିଛି, କେବଳ ଏଇ ଅଧାରାତିର ସାଥି। ତୁଳସୀ ଗଣନାଟ୍ୟରେ କେତେ ବର୍ଷ ହେଲା ଅଭିନୟ କରୁଛ? 2 ବର୍ଷ ହେଲା, ଆର ବର୍ଷ, ଏ ବର୍ଷ, 2 ବର୍ଷ। ଅନ୍ୟ କ'ଣ କିଛି ଅବା ଅପସୋସ୍ ଅଛି କି ଲାଇଫ୍ର, ଯାତ୍ରା ଅଭିନୟ ହେଉ କି ଅନ୍ୟ କିଛି ଅପସୋସ୍, ଯାହା କିଛି ସେୟାର କରିବ ଫ୍ୟାନ୍ମାନଙ୍କ ପାଇଁ? ଅପସୋସ୍, ମଣିଷ ଜୀବନରେ ଅପସୋସ୍ ତ ବହୁତ ଥାଏ ସମସ୍ତଙ୍କ ପାଖରେ। କିଏ ଚାହେଁ ମ୍ୟାରେଜ୍ କରିକି ଘରେ ସେଟେଲ୍ ହେବା ପାଇଁ, କିଏ ଚାହେଁ ଗୋଟେ ଭଲ ଚାକିରି ହେଇକି ସେଟେଲ୍ ହେବା ପାଇଁ, କିଏ ଜଣେ ଚାହେଁ ଯାତ୍ରା ପାର୍ଟି ସାରା ଜୀବନ କଟେଇବା ପାଇଁ। ସମସ୍ତଙ୍କର କେତେ କ'ଣ ତ କେତେ ସ୍ୱପ୍ନ ଥାଏ, ମୋର ସେମିତି ସ୍ୱପ୍ନ ଅଛି। ମୁଁ କେବଳ କଳା କରୁ କରୁ ମାନେ ଯାତ୍ରା କରି କରି ମୁଁ ଏଇଠି ହିଁ ମରିଯାଏ, ଯାତ୍ରା ପେଣ୍ଡେଲ ଉପରେ। ଦର୍ଶକମାନଙ୍କର ଏତେ ଭଲ ପାଇବା, ମୁଁ ମୋ ଲାଇଫ୍ରେ ମାନେ ବହୁତ ବର୍ଷ ହେଲା ଯାତ୍ରା ପାର୍ଟିକି ଆସିଲିଣି, କିନ୍ତୁ ଏତେ ଭଲ ପାଇବା ମୋତେ ଏ ବର୍ଷ ଯେତିକି ମିଳିଛି, ସେମିତି ଭଲ ପାଇବା ମୋତେ କେଉଁ ବର୍ଷ କେବେ ବି ଅନୁଭବ କରିନଥିଲି। ମୁଁ ବି ଡ୍ୟାନ୍ସରୁ ଆର୍ଟିଷ୍ଟ, ଡ୍ୟାନ୍ସରୁ ଆର୍ଟିଷ୍ଟ। ପ୍ରଥମ ଅଭିନୀତ ନାଟକ କ'ଣ ପାର୍ଟି ଥିଲା? ମୋର ଅଭିନୟ ଫାଷ୍ଟ ଥିଲା ହେଉଛି ଇଷ୍ଟର୍ଣ୍ଣ ରେଡ୍, ଅହେ ସୁଲକ୍ଷଣୀ। ଯେତେବେଳେ ପ୍ରଥମେ ପେଣ୍ଡାଲରେ ଅଭିନୟ କରୁଥିଲ ଆଉ ଆଜି ମାମା ଗମ୍ପୁରା ବେଶ ପରିଚିତ, ଏ ଫରକ ଯେଉଁ ବ୍ୟବଧାନ କ'ଣ କହିବାକୁ ଚାହିଁବ? ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି ବି, ମୁଁ ବହୁତ ମାନେ ରାତି ଅନିଦ୍ରା, ତ ମୁଁ ଡ୍ୟାନ୍ସ କରୁଥିଲି, ରାତି ଅନିଦ୍ରା ହେବାକୁ ପଡ଼େ ନାହିଁ। ସେ ପାର୍ଟ କରୁଛନ୍ତି, ମୁଁ ବି ପାର୍ଟ କରିବି, ମାନେ କିଛି ବି ଫରକ ନାହିଁ। ସେମାନେ କରୁଛନ୍ତି, ଆମେ କରିପାରିବାନି। ମଣିଷର ଚେଷ୍ଟା, ଆଗ୍ରହ, ଆଉ ମଣିଷର ଯଦି ଚେଷ୍ଟା ଥାଏ ସେ କେବେ ବି ସେ ତଳକୁ ଖସିବନି, ସବୁବେଳେ ଉପରକୁ ହିଁ ଯିବ। ମୋର ଚେଷ୍ଟା ଥିଲା, ତାପରେ ସବୁ ପରେ ବି ସାଇନାଥଙ୍କର ଆଶୀର୍ବାଦ ମୋ ଉପରେ ଥିଲା, ମୋ ବାପା ମାଆଙ୍କର ଆଶୀର୍ବାଦ ଥିଲା। ମୁଁ ମୋ ମାଆକୁ ବହୁତ ଭଲ ପାଏ। ଫ୍ୟାମିଲି ସପୋର୍ଟ କେତେ ମିଳେ? ବହୁତ, ମାନେ ଘରେ ବାପା ମାଆ ଭାଇ ଭାଉଜ ଭଉଣୀ, ଆଉ ଆମର 2 ଭଉଣୀ 1 ଭାଇ। ତମ ନମ୍ବର କେତେ? ମୋର ହେଉଛି ଝିଅ ଭିତରେ 2 ନମ୍ବର, ଆଉ ଭାଇ ହେଉଛି 1, ଆମର ବ୍ରାହ୍ମଣ ଘର, ଆଉ ନନା ବଡ଼, ଝିଅ ଭିତରେ ମୁଁ ବଡ଼। ଟାଇଟଲ କ'ଣ? ମାମା ପାଣିଗ୍ରାହୀ। ହଁ, ପ୍ରଭାସିନୀ ପାଣିଗ୍ରାହୀ। କ'ଣ କ'ଣ? ପ୍ରଭାସିନୀ, ପ୍ରଭାସିନୀ ପାଣିଗ୍ରାହୀ। ଘରେ ମାମା ବୋଲି ଡାକନ୍ତି? ହଁ, ଯାତ୍ରା ନାହିଁ, ମୋ ମା ମୋତେ ମାମା ବୋଲି ଡାକେ, ମାମା ବୋଲି। ସେଇ ମା ଯୋଉ ଡାକନ୍ତି ସ୍ନେହରେ, ସେ ନାଁଟା ଯାତ୍ରା ଯାତ୍ରା ଜଗତରେ ପୁରା ଖେଳିଗଲା, ମାମା ବୋଲି। ଅନ୍ୟ କିଏ ଭାଇ ଭଉଣୀ କଳାକାର ନାହାନ୍ତି? ନାହିଁ, ଆମ ଘରେ ଯାତ୍ରାକୁ ପସନ୍ଦ କରନ୍ତିନି ବେଶୀ କରି, ମୋ ନନା ପସନ୍ଦ କରେନି। ମୋ ନନା ମାନେ କି ବଡ଼ ଭାଇ? ହଁ, ମୋ ନନା ମୋତେ ପସନ୍ଦ କରେନି, ମୋ ନନା ଏବେ ବି ମୋତେ ଭଲ ପାଏନି, ଭଲ ପାଏନି କେବଳ ନାହିଁ, ମୋ ଯାତ୍ରା ପାର୍ଟିକି ଆସିଛି ବୋଲିକି ଭଲ ପାଏନି। ସମସ୍ତେ ତ ସମସ୍ତଙ୍କୁ ଭଲ ପାଇବେ ବୋଲିକି ମାନେ ନାହିଁ, ସମସ୍ତଙ୍କ ରୁଚି ଅଲଗା, ସମସ୍ତଙ୍କ ଚିନ୍ତାଧାରା ଅଲଗା, ଆମେ ସମସ୍ତଙ୍କୁ ନେଇକି ଚଳିପାରିବାନି। ମୁଁ କହିଲି ତୁ ଏବେ କଥା ହେଉନୁ, ଭବିଷ୍ୟତରେ କଥା ହେବୁ। ଏବେ ଆସ୍ତେ ଆସ୍ତେ ପ୍ରାୟ ମାନେ ମୋର ବୟସ 30 ହେଲାଣି, କିନ୍ତୁ ନନା ଏବେ ଜଷ୍ଟ ଭାଉଜ ଆସିଲା ପରେ ପଦେ ପଦେ କଥା ହେଉଛନ୍ତି। ଭାଇ କ'ଣ କରନ୍ତି? ନନା ହେଉଛନ୍ତି ରାଜସ୍ଥାନରେ ଅଛନ୍ତି, ବ୍ୟାଙ୍କ ମ୍ୟାନେଜର ଅଛନ୍ତି। ଯେତେବେଳେ ଘର ପାଖାପାଖି ପାର୍ଟି ପଡ଼େ, ବାସୁଦେବପୁର ଅଞ୍ଚଳ, କେମିତି ଲାଗେ? ବହୁତ ଭଲ ଲାଗେ, ମାନେ ସେତେବେଳେ ଇଚ୍ଛା ହୁଏ ଯେ ଏଇଠି ହିଁ ପାର୍ଟିଟା ରହିଯାଉ, ମୁଁ ମୋ ମା ପାଖରେ ସବୁବେଳେ ରୁହେ। ଆଉ ତାପରେ ଆମର ଗୋଟେ କୁନି ବେବିଟେ ହେଇଛି, ବହୁତ କ୍ୟୁଟ, ତା ନାଁ ହେଉଛି ଆଦ୍ୟାଶ୍ରୀ। ତମେ ସ୍ନେହରେ କ'ଣ ଡାକୁଛ? ମୁଁ ତାକୁ ଡାକେ ହେଉଛି ଆଦ୍ୟାଶ୍ରୀ। ଆଦ୍ୟାଶ୍ରୀ ମାନେ ଭାଇ ଭାଉଜଙ୍କ? ହଁ, ଭାଇ ଭାଉଜଙ୍କ ଝିଅ। ତମ ବଡ଼ ଭଉଣୀ ସେ କ'ଣ କରନ୍ତି? ନାଇଁ, ମୁଁ ବଡ଼, ମୋ ସାନ ଭଉଣୀ। ହଁ, ସାନ ଭଉଣୀଙ୍କର ଗୋଟେ ଝିଅ ଗୋଟେ ପୁଅ, ସେ ହେଉଛି ଯୋଡ଼ା ବଡ଼ବିଲ୍। ତମେ ଅଭିନୟରେ ଏତେ ହଜି ଯାଇଛ ଯେ ଫ୍ୟାମିଲି କଥା ବି ଭୁଲି ଯାଇଛ। ନାଇଁ, ଆଜି ବହୁତ ସଫଳତା ତମେ ଛୁଇଁ ସାରିଲଣି। ଥ୍ୟାଙ୍କ ୟୁ। ନାଇଁ, ନିହାତି, ଯାହା କହିବି ଫ୍ୟାକ୍ଟ ଫ୍ରାଙ୍କଲି କହିବି, ବହୁତ ଭଲ। ଦରବାର ବି ଗୋଟେ ନାଟକ ଥିଲା, ସେ ଯେଉଁ ରାଜଧାନୀ ଗୋରି ନୁହେଁ କାହାରି, ତାପରେ ପରେ ନାଟକ ଦରବାର, ସବୁ ନାଟକ ହିଟ୍ ନାଟକ ଦରବାର। ଖାଲି ରାଜଧାନୀ ଗୋରି ନୁହେଁ କାହାରି ନୁହଁ, ଗୁପ୍ତ ସମ୍ପର୍କ, ଏଇଟା ପ୍ରାୟ ବହୁ ଦର୍ଶକ ଭଲ ପାଇବା ଦେଇଛନ୍ତି। ସେ ପାର୍ଟିକି ବହୁତ ବି ସଫଳତା ପାଇଛନ୍ତି। ଗୁପ୍ତ ସମ୍ପର୍କ କଣ୍ଟିନ୍ୟୁ ଆମର 4-5 ବର୍ଷ ଚାଲିଲା, ଆଉ ସେ ନାଟକ ଏତେ ଉଚ୍ଚକୋଟୀରେ ହେଇଥିଲା। ସେ ନାଟକ ଆଉ ଏ ନାଟକ ଦୁଇ ଜଣଙ୍କୁ କମ୍ପେୟାର କଲେ କେହି କାହାକୁ କମ୍ ହେବେନି। ଦର୍ଶକମାନେ ବହୁତ ଦେଖିଥିବେ, ମାନେ ସେ ନାଟକ ବି ବହୁତ ହିଟ୍ ଦେଇଥିଲା, ବହୁତ ଲୋକମାନଙ୍କ ପସନ୍ଦ ଲାଗିଥିଲା। ଗୁପ୍ତ ସମ୍ପର୍କ ମାନେ ଗୋଟେ ମାନେ ପାଦରେ ରାକ୍ଷୀ ବାନ୍ଧିବା, ମାନେ ଦାନ୍ତରେ ପାଣି ନେଇକି ଯିବା, ବାଉଙ୍ଗିରେ ବହିବା, ସେଇଟା ବହୁତ ମାନେ ଦର୍ଶକ ଯଦି ଜାଣିପାରୁନଥିବେ ଦେଖିନଥିବେ, ସୁଟିଂ ହେଇଗଲାଣି ଦେଖିବେ ଜାଣିପାରିବେ। ସେ ନାଟକଟା ବହୁତ ଦରବାରରେ ବହୁତ ହିଟ୍ ନାଟକ, ଦୁନିଆ କହିବ କିଏ ମୋ ସ୍ୱାମୀ, ମନେ ରଖିଛ ନା ଭୁଲି ଯାଇଛ, ଗୁପ୍ତ ସମ୍ପର୍କ ମାନେ ବହୁତ ହିଟ୍ ନାଟକ।
ଭଲ ନାଟକ। ଯାତ୍ରାକୁ ଆସିଲା ପରେ କ'ଣ ପାଇଛ ଆଉ କ'ଣ ହରେଇଛ? ବହୁତ ପାଇଛି, ଲୋକମାନଙ୍କର ସଫଳତା ବହୁତ ପାଇଛି, ହରେଇଛି କିଛି ହରେଇନି, କେବଳ ହରେଇଲା ଭିତରେ କେବଳ ଘର ସହିତ ସମ୍ପର୍କ ରହିପାରେନି, ଆରେ ଦୁଃଖ ଲାଗେ, ଆଉ ବାପା ମାଆଙ୍କ ସହିତ ମାନେ ଦେଖା ସାକ୍ଷାତ ହେଇପାରେନି, ବାପା ମାଆ ମାନଙ୍କୁ ଟାଇମ୍ ଦେଇପାରେନି, ମାନେ କିଛି ହରେଇନି, ପାଇଛି ବହୁତ ଦର୍ଶକମାନଙ୍କ ଭଲ ପାଇବା ପାଇଛି। ଖାଇବା ପିଇବା ପାଇଁ କ'ଣ ଭଲ ଲାଗେ? ଖାଇବା ମୋର ହେଉଛି ଚିକେନ୍ ପ୍ରିୟ ବେଶୀ। ହଁ ତା ନାଇଁ ଚିକେନ୍ ମାନେ ପ୍ରିୟ ମାନେ କେବଳ ବାର ଦେଖିକି, ମୁଁ ଅବାର ଜମା ଖାଏନି। ରୋଷେଇ ଶିଖିଛ ଭଲ ଭାବରେ? ହଁ ରୋଷେଇ ଶିଖିଛି, ମାନେ ଯେତେବେଳେ ଛୁଟି ଟାଇମ୍ ହୁଏ ସେତେବେଳେ ହେଉଛି ମା ରୋଷେଇ କରନ୍ତି ମା ପାଖରେ ବସିକି। କିଛି ନା ଝିଅ ପିଲା ନା, ଆମେ ତ ସବୁ ଜାଣିବା ଦରକାର ନା, ଯାତ୍ରା ପାଟିକି ଆସୁଛୁ ମାନେ ତା ମାନେ ହେଉଛି ଆମେ ଫ୍ୟାମିଲି ବିଷୟରେ କିଛି ଜାଣିବାନି, ଜାଣିବା ସବୁ କିଛି ଜାଣିଲେ ହିଁ ଗୋଟେ ମଣିଷ ଗୋଟେ ଝିଅ ଜନ୍ମ ପାଇକି ସବୁ କିଛି ଜାଣିବା ଦରକାର, ଏଇଟା ନ ଜାଣିଲେ ହେବନି। ମାନେ ଆଉ ଡାଲମା ଭଲ ପାଏ, ଆଉ ଶାଗ ଭଲ ପାଏ, ଆଉ ବଡ଼ି ଚୁରା ଏଗୁଡ଼ାକ ବହୁତ, ପଖାଳ ପଖାଳ ବହୁତ ପ୍ରିୟ ମୋର। ଏ ଅନୁଷ୍ଠାନ ତୁଳସୀ ଗଣନାଟ୍ୟରେ କେତେ ନାଟକରେ ଅଭିନୟ କରିଛ, କେତେ ଖଣ୍ଡ ନାଟକରେ ଆଉ କ'ଣ କ'ଣ ରହିଛି ଅଭିନୟ? ଏ ଅଧାରାତ୍ର ନାଟକ ତ ଆପଣମାନେ ଦେଖୁଛନ୍ତି, ମୁଁ ଅଧିକା କ'ଣ କହିବି। ତାପରେ ଆମର ହେଉଛି ସିନ୍ଦୁର ହଜିଛି ଶୁଭରାତିରେ, ସେଥିରେ ଗୋଟେ ଡକ୍ଟର ପାର୍ଟ, ସେଇଟା ବି ନାଇଁ ପଜିଟିଭ, ମୋର ଏଇ ବର୍ଷର ସବୁ ପଜିଟିଭ, ନେଗେଟିଭ କିଛି ପଡ଼ିନାହିଁ ବି। ଦର୍ଶକମାନେ ନେଗେଟିଭରେ ମୋତେ ଜାଣିଥିଲେ, ଆଉ ନେଗେଟିଭ କି ପସନ୍ଦ କରୁନାହାନ୍ତି ପ୍ରାୟ ଏଇ ଅଧାରାତ୍ର ସାଥି ନାଟକ ଦେଖିସାରିଲା ପରେ, ଆଉ ପଜିଟିଭ କି ରିସିଭ୍ କରୁଛନ୍ତି। ମୁଁ କହିଲି ନେଗେଟିଭ ମୋତେ ଯେତିକି ଭଲ ପାଇବା ଦେଇଥିଲେ ସେମିତି ପଜିଟିଭ ପାର୍ଟକୁ ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ମୁଁ ବି ଚେଷ୍ଟା କରିବି ଆପଣମାନଙ୍କୁ ନିଶ୍ଚୟ ମାନେ ଅଧିକା କରିକି ଦେଖାଇବା ପାଇଁ। ଆଉ ସେମିତି ମୋର ପଜିଟିଭ କି ମୋତେ ଭଲ ଲାଗେ, ନେଗେଟିଭ ମୋର ପସନ୍ଦ ନୁହେଁ, କିନ୍ତୁ ଦର୍ଶକମାନେ କୁହନ୍ତି ଯେ ନେଗେଟିଭ ପସନ୍ଦ, କିନ୍ତୁ ମୋତେ ପଜିଟିଭରେ ଶାନ୍ତି ଲାଗେ। ମାହୋଲ ଅଡିଟୋରିୟମ ଯେତେବେଳେ ପୁରା ଫୁଲ୍ ଥାଏ, ମାମା ବାପାଙ୍କ ଅଭିନୟ ସମୟରେ ଯେଉଁ ଜୋରଦାର କରତାଳି ଆସେ, ମାନେ ଏମିତି ମାନେ ରୁମ ଠିଆଇଯାଏ, ଲୋମ ଟାଙ୍କୁରିଯାଏ, ଆଉ ଗୋଟେ ଅଜିପ୍ସି ଶିହରଣ ଖେଳିଗଲା ଭଳି ଲାଗେ ସେତେବେଳେ, ଯେଉଁ ମଞ୍ଚରେ ଯେଉଁ ଅଭିନେତା ଅଭିନେତ୍ରୀମାନେ ଥାଆନ୍ତି ସେମାନଙ୍କ ରିଆକ୍ସନ୍ କେମିତି ଥାଏ? ସେମାନଙ୍କ ସିନ୍ ଦିଗୁଣା ବଢ଼ିଯାଏନି, ମାନେ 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 କହି ହୁଏନି, ମାନେ ସେଟା କ'ଣ ଥିଲା ମାନେ ଗୋଟେ ପାର୍ଟିରୁ ଶବ୍ଦ ଆସିନି, ମାନେ ତଥା ଆମର ଗୋଟେ ଥିବ ମୋର ଗୋଟେ କ୍ୟାମ୍ପରେ ଏଇ ଯେଉଁ ଖଣ୍ଡଗିରି ବେଳେ ଯାତ୍ରା, ମାନେ ମୋ ଭଏସ୍ ଅଲରେଡ଼ି ପଡ଼ିଯାଇଥିଲା, ଏବେ ବି ପ୍ରାୟ ଭଏସ୍ ପଡ଼ିଯାଇଛି। ଏଇ ନାଟକ ଏଇ କ୍ୟାମ୍ପରେ ଆମର ତିନି ରାତି ହେଲାଣି, ମାନେ ବହୁତ ପରିଶ୍ରମ ହେଉଛି, କେବଳ ସେଇ ଆଠ ନମ୍ବର ସିନ୍ ଦଶ ନମ୍ବର ସିନ୍ ସେଇ ଦୁଇଟା ସିନ୍ ମୋ ମାନେ ଜିନା ହାରାମ ହେଇଯାଉଛି, ତଥାପି ମୋତେ କଷ୍ଟ ଲାଗେନି, କେବଳ ଦର୍ଶକମାନଙ୍କ ପାଇଁ ସିନ୍ରେ କେବଳ ମାନେ ଯେତେବେଳେ ଆମର ହେଉଛି ପିୟୁଷ ଭାଇ ଯେତେବେଳେ ମା ମା ହେଉଥିଲେ, ପିୟୁଷ ଭାଇ ମା ମା ଯେତେବେଳେ ହେଉଥିଲେ, ମୁଁ ଯେତେବେଳେ ମା ଡାକିଲେ ତାଙ୍କୁ କଷ୍ଟ ହୁଏ, ମାନେ ମୁଁ ଏକଲା ମା ଡାକିବି ଆଉ କିଏ ମା ଡାକିବିନି, ଯେତେବେଳେ ସେ ଯେତେବେଳେ ମୋ ବାପା ହେଉଛନ୍ତି ମାନେ ନେଗେଟିଭ, ମୋ ବାପା ତାଙ୍କ ମୁଣ୍ଡରେ କ'ଣ ପଶାଇ ଦେଉଛନ୍ତି, ସେଥିପାଇଁ ସେ ହେଉଛି ତାଙ୍କ ଭୁଲ ଭୁଲ ବୁଝୁଛନ୍ତି ମାଆଙ୍କୁ, ସେଥିପାଇଁ ମୁଁ ତାଙ୍କୁ ସେ ଯେତେବେଳେ ମା ମା ଛାଡ଼ି ଦେଉଛନ୍ତି, ମୁଁ ତାଙ୍କୁ କହୁଛି ମୁଁ ମା ମା ହେଉଛି, କିନ୍ତୁ ସେ ମା ମାନେ ମୁଁ କହୁଛି ମା ପାଇଁ ମେଡ଼ିସିନ୍ ଦରକାର, ମାଆଙ୍କୁ ମେଡ଼ିସିନ୍, ମୋ ଶ୍ୱଶୁରଙ୍କୁ ଏତେ ଭଲ ପାଉଛ ଅଥଚ ମାଆଙ୍କୁ ଏତେ ଭଲ ପାଉ, ସେଇ ମାନେ ସେଇ କଥାକୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନୀତ ହେଉଛି, ହଁ ମନମାଳିନୀତ ହେଉଛି, ସେଇଥିପାଇଁ ସ୍ୱାମୀ ବିରୋଧ କରୁଛି ଆଉ ସେଇଥିରେ ମାଡ଼। ଆଉ ତାପରେ ସିନ୍ ମାନେ ମାଆଙ୍କୁ ଏତେ ଟର୍ଚର କରୁଛି, ମୁଁ ମାଆଙ୍କୁ ଅଧିକା ଭଲ ପାଏ, ଗୋଟେ ବହୁ ଏମିତି ହେବା ଦରକାର ଆଜିକା ସମାଜ ପାଇଁ, ଏଇଟା ଗୋଟେ ମାନେ ଲୋକକୁ ଗୋଟେ ବାର୍ତ୍ତା ନିହାତି, ବହୁ ମାନେ ଏମିତି ହେବା ଦରକାର, ମା ଗୋଟେ ମା ଶବ୍ଦଟା ଏତେ ନିଖୁଣ, କାରଣ ଯିଏ ମା ହେଇଛି ସେ ହିଁ ଜାଣିଛି ମାଆର ମହତ୍ତ୍ୱ କ'ଣ, ମୁଁ ବା ହେଇନି ମୁଁ ମା ହେଇନି, କିନ୍ତୁ ବାପା ମାଆଙ୍କୁ ଯେଉଁ ଟର୍ଚର କରୁଛନ୍ତି, ମୋର ଅନୁରୋଧ ସବୁ ଭାଇ ଭଉଣୀମାନଙ୍କୁ ସବୁ ଅଡ଼ିଏନ୍ସମାନଙ୍କୁ କେବେ ବାପା ମାଆଙ୍କ ଆଖିରେ ଲୁହ କେବେ ବି ଦିଅନ୍ତୁନି, ଆଉ ବାପା ମାଆଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ସହିତ ସମାନ, ସେମାନେ ଆମର ନିହାତି ନିହାତି, ଭଗବାନ ତ ହେଉଛନ୍ତି ଭଗବାନ ଆଉ ବାପା ମାଆ ହେଉଛନ୍ତି ଆମର ଚଳନ୍ତି ଭଗବାନ। ବାପା ମୁଁ ଚାହିଁବି ଏଇ ନାଟକର ଅଧାରାତ୍ର ସାଥୀ ସବୁଠି ଭାଇରାଲ, ସେ ନାଟକର ଟିକେ ଡାଇଲଗ ଡାଇଲଗ ମାନେ ଚାର୍ଜିଂ ଦଶ ନମ୍ବର ସିନ୍ର ତ ଡାଇଲଗ ନୁହଁ, ଖାଲି ଖନା ଡାଇଲଗ, ଓହି ନିଜ ମାଆକୁ ତମେ ଭଲ କରିପାରିବନି, କି ପୁଅ ତମେ, କେମିତି ପୁଅ ତମେ, ଧିକ୍ ତମ ପୁଅ ପଣିଆକୁ, ସତ ଧିକ୍ ତମ ଡାକ୍ତର ପଣିଆକୁ, ମାର ଆହୁରି ମାର, ମାରି ମାରି ମୋତେ ଶେଷ କରିଦିଅ, ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି, କହିବି ଆହୁରି କହିବି, ମୋ ମନ ବୁଝିବା ଯାଏଁ କହିବି, ଯେଉଁ ମା ତମକୁ ଡାକ୍ତର କରିବା ପାଇଁ
ନିଜର ଗୋଟେ କିଡ଼ନିକୁ ବିକ୍ରି କରିଦେଲେ। ସେଇ ମାଆଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କ'ଣ କିଛି ବି ନାହିଁ। କାହିଁକି ନାହିଁ, କ'ଣ ପାଇଁ ନାହିଁ? କେବେ ପେଣ୍ଡାଲ ଉପରେ ତମେ ବିନା ଗ୍ଲେସରିନ୍ରେ କାନ୍ଦିଛ? ହଁ, କାନ୍ଦିଛି। ଆଖିରୁ ଲୁହ ବହୁ ନିଶ୍ଚୟ ନିଶ୍ଚୟ ଆସିବ। ମୋତେ ଏଇ ନାଟକରେ ଏଇ ସିନ୍ରେ କାନ୍ଦ ଲାଗେ। କାହିଁକି? କାରଣ ମା କଥା କୁହେ। ମୁଁ ମୋ ମାଆକୁ ବହୁତ ଭଲ। ମାଆଙ୍କ ନାଁ କ'ଣ, ବାପାଙ୍କ ନାଁ କ'ଣ? ମୋ ବାପାଙ୍କ ନାଁ ହେଉଛି ମୁକ୍ତିକାନ୍ତ ପାଣିଗ୍ରାହୀ, ମୋ ମାଆଙ୍କ ନାଁ ହେଉଛି ସୁମତୀ ପାଣିଗ୍ରାହୀ, ଆଉ ନନାଙ୍କ ନାଁ ହେଉଛି ରଞ୍ଜନ କୁମାର ପାଣିଗ୍ରାହୀ, ଆଉ ମୋ ସାନ ଭଉଣୀ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଣିଗ୍ରାହୀ। ଭାଇ ଭଉଣୀ ଭିତରେ ଭଲ ପାଇବା ସେମିତି ହିଁ ଅଛି? ହଁ, ଦୁଇ ଭଉଣୀ ଭିତରେ ଭଲ ପାଇବା, ମୋ ନନା ଏବେ ଟିକେ ଭଲ ପାଇଲାଣି। ଆପଣମାନେ ମୋ ନନାକୁ ବହୁତ ଆଶୀର୍ବାଦ ଦିଅନ୍ତୁ, ସେ ମୋତେ ଆହୁରି ଅଧିକା ଭଲ ପାଉ। ମୋତେ ଆଗରୁ ଯେତିକି ଘୃଣା କରୁଥିଲା ଆଉ ଘୃଣା ନ କରେ। ମୋ ନନାକୁ ମୁଁ ବହୁତ ଭଲ ପାଏ, ସେ କିନ୍ତୁ ଭଲ ପାଏନି, କିନ୍ତୁ ମୁଁ ତାକୁ ଭଲ ପାଏ। ଗୋଟେ ଭାଇ ନା ସେଥିପାଇଁ। ଏଇ ନାଟକ ଦେଖିଲେଣି ସମସ୍ତେ ପରିବାର? ମୋ ନନା ନାଟକ ଦେଖେନି, ଯାହା ୟୁଟ୍ୟୁବ ମାଧ୍ୟମରେ ଦେଖିଛି। ନାଇଁ, ସେ ଟୋଟାଲ ଯାତ୍ରା କ'ଣ, ଫିଲ୍ମ କ'ଣ, ସେସବୁ କିଛି ଦେଖେନି। ସେ କେବଳ ତା କାମ ଭଲ, ସେ ଭଲ, ତା ଫ୍ୟାମିଲି ଭଲ। କେମିତି କ'ଣ? ଆମର ସମସ୍ତେ ବହୁତ କୋପରେଟ୍, ସମସ୍ତଙ୍କ ଭିତରେ ଅଛି। ବି ଏ ଅନୁଷ୍ଠାନକୁ ଯିଏ ବି ଆସିବ କିଛି ବି ତାକୁ ଫରକ ପଡ଼ିବନି। ଏ ଅନୁଷ୍ଠାନ ବହୁତ ଭଲ, ଆମ ନାଣ୍ଡବାବୁ ବହୁତ ଭଲ। ମାନେ ସମସ୍ତେ ଯେଉଁ ହାୱା ଲଗେଇଛନ୍ତି ଯେ ନାଣ୍ଡବାବୁ ଖରାପ, ନାହିଁ, ତାଙ୍କ ଉପର ମୁହଁଟା ଖରାପ, କିନ୍ତୁ ଅନ୍ତରଟା ବହୁତ ସଫ୍ଟ, ବହୁତ ଭଲ ପାଆନ୍ତି ସମସ୍ତଙ୍କୁ। ଆଉ ଉପର ତ କହିବା, ରାଗିବାଟା ନିହାତି ଦରକାର ନା? ଜଣେ ଭୁଲ ନ କଲେ ଜଣେ ରାଗିବ କ'ଣ ପାଇଁ? ଜଣେ ଭୁଲ କରୁଛି ମାନେ ତାକୁ ଶାସନ କରିବା ନିହାତି ଦରକାର, କିନ୍ତୁ ଆମ ନାଣ୍ଡବ ସେମିତି ନୁହନ୍ତି। ନାଣ୍ଡବ ବହୁତ ଭଲ। ଆମର ଯେଉଁ ସବୁ କଳାକାରମାନେ ଅଛନ୍ତି, ପିଉସାଇ କ'ଣ, ଜୁଲାନୀ କ'ଣ, କାଳିଅପା କ'ଣ, ସୋନାଲି କ'ଣ, ଆମର ନିରାହି କ'ଣ, ଆମର ସମସ୍ତେ କୋପରେଟ୍, ସମସ୍ତେ ମାନେ କିଛି ବି ବୋରିଂ ଲାଗେନି, ବହୁତ ମଜା ମସ୍ତି ହେଇକି ଆମ ନାଟକ ହୁଏ। ସେଥିପାଇଁ ତ ନାଟକଟା ଆମର ଏତେ ଉପରକୁ ଯାଇଛି। ନାଇଁ, ମଜା ମସ୍ତି କରିବା ପାଇଁ କ'ଣ କ'ଣ ଚାଲୁଛି? ଟିକେ ଇନଷ୍ଟାଗ୍ରାମ ଭିଡ଼ିଓ ମଝି ମଝିରେ ହେଉଛି, ଯେତେବେଳେ ବାବୁ ଆମର ମିଟିଂ କରନ୍ତି ତା ଭିତରେ ବି ଇନଷ୍ଟାଗ୍ରାମ ହେଇଯାଏ। ତାପରେ ଆମର ଏବେ ରିଲ୍ସ ଲଗୁଛି, ହଁ ତୁ ହସୁଥିବୁ ମୋ ଲୁହରେ, ସେଇଟା ହେଉଛି ବିନୋଦ ସାର, ନାଇଁ ତୁ ହସୁଥିବୁ ମୋ ଲୁହରେ, ହଁ ବିନୋଦ ସାରଙ୍କ ନାଟକ, ଆଉ ଲିଲି ମ୍ୟାଡ଼ାମ, ଆଉ ସେ ନାଟକଟା ବି ବହୁତ ଭଲ ହେଇଛି ଆମର, ହଁ ଆଉ ସେ ନାଟକଟା ବି ବହୁତ ଭଲ ହେଇଛି ଆମର। ତ ରିଲ୍ସ ହେଉଛି, ରିଲ୍ସ ଭିତରେ ଆମେ ବି ରିଲ୍ସ ବନେଇ ଦେଇଛୁ, ଏଇ ଯେଉଁ ଧଉଳି ପାଟରେ ଗୋଟେ, ହଁ ହଁ। ମୋର ଇନଷ୍ଟା ଆଇ ଡ଼ି ହେଉଛି ଆର୍ଟିଷ୍ଟ ମାମା। କେତେ ଫଲୋର୍ସ? ଫଲୋର୍ସ ମୁଁ ତ ଏଇ ରିସେଣ୍ଟ ବାହାର କଲି, ହଁ ତଥାପି ଅଛନ୍ତି ମାନେ ସେମିତି, ଏବେ ଭିଡ଼ିଓ ଦେଖିକି ବେଶୀ ଫଲୋର୍ସ ହେବା ଦରକାର, ନହେଲେ ଆପଣଙ୍କୁ ସତରେ ଭିଡ଼ିଓଟି ଭଲ ଲାଗିଛି ମାମାଙ୍କ ଅଭିନୟ, ତ ଡେଫିନେଟ୍ ଗୋଟେ ଲାଇକ୍ କରନ୍ତୁ, ସେ ଲାଇକ୍ ହିଁ ଆମ ପାଇଁ ପ୍ରାପ୍ୟ। ନିଶ୍ଚୟ, ମାନେ ମୋତେ ବହୁତ ଦୁଃଖ ଲାଗିବ, ତା ମାନେ ଆପଣମାନେ ମୋତେ ଭଲ ପାଉନାହାନ୍ତି। ଯଦି ମୋତେ ଲାଇକ୍, କମେଣ୍ଟ, ସେୟାର ଦେବେ ତାହେଲେ ମୁଁ ଜାଣିବି ଯେ ଆପଣମାନେ ମୋତେ ଭଲ ପାଉଛନ୍ତି, ଯଦି ବା ନ ଦେବେ ତାହେଲେ ମୁଁ ଜାଣିବି ଯେ ଆପଣମାନେ ମୋତେ ଭଲ ପାଉନାହାନ୍ତି। ଆଇ ଲଭ୍ ୟୁ ଅଲ୍। ଧନ୍ୟବାଦ, ଆଉ ମୋତେ ସମୟ ଦେଲ। ମୁଁ ବି ଚାହିଁବି ତୁମର ଯାତ୍ରା ଜୀବନ ଆହୁରି ଉଜ୍ଜଳମୟ ହେଉ। ଆମେ ବଡ଼ ଠାକୁର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ଆଉ ତୁମେ ଅଭିନୟ କରିକି ମନୋରଞ୍ଜନ ଏମିତି ଖୋରାକ ବାଣ୍ଟୁଥାଅ, ଆଉ ଅଧରାତର ସାଥୀ ନୁହଁ, ପ୍ରତି ବର୍ଷ ନୂଆ ନୂଆ ନାଟକ ମାଧ୍ୟମରେ ଅଡିଏନ୍ସମାନଙ୍କର ମନରେ ରାଜ କର, ସେମିତି ମାମା ସମସ୍ତଙ୍କର ମନ କିଣିବାରେ ମାହିର ହେଉ। ଜୟ ଜଗନ୍ନାଥ, ଜୟ ସାଇରାମ।